ମୋ ପାଖରେ ବି ଡିଭାଇସ୍ ବି ଭଲ ନାହିଁ। ସେଲ୍ଫି ଷ୍ଟିକ୍ ବି ନାହିଁ ତାର ଯୋଉ ବ୍ଲଗ୍ କରିବାର। ହ୍ୟାଲୋ ଭାଇ ନମସ୍ତେ, ଭଲରେ ତୁମେ ସମସ୍ତେ ଜୟ ଜଗନ୍ନାଥ। ଆଜ୍ଞା ମୋର ଗୋଟେ ଟାର୍ଗେଟ୍ ଥିଲା କି 3000 ସବସ୍କ୍ରାଇବ୍ ହେଲେ ମୁଁ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛି। ଆପଣ ଯଦି କିଛି ସପୋର୍ଟ ମିଳିଲା ତାହେଲେ ମୁଁ ବ୍ଲଗ୍ କରିବି। ଆଉ ମୋ ପାଖରେ ବି ଡିଭାଇସ୍ ବି ଭଲ ନାହିଁ। ସେଲ୍ଫି ଷ୍ଟିକ୍ ବି ନାହିଁ ତାର ଯୋଉ ବ୍ଲଗ୍ କରିବାର। ଆଉ ଚାହୁଁଛି ବ୍ଲଗ୍ କରିବା ପାଇଁ କିଛି ସପୋର୍ଟ ମିଳିବ କି? ଯଦି କିଛି ସପୋର୍ଟ ମିଳିଲା ତାହେଲେ ମୁଁ ବନେଇବି, ଏଇ ଭିଡ଼ିଓଟା ଛାଡ଼ିବି। ଯଦି ଭିଡ଼ିଓରେ କିଛି ସପୋର୍ଟ ମିଳିଲା ତାହେଲେ ମୁଁ ବ୍ଲଗ୍ ସିଓର ବନେଇବି। ଆଉ ଦେଖିବା ଆଗକୁ କଣ ହଉଛି ଆଉ। ଆଉ ଗୋଟେ କଥା ମୋତେ ଏଡ଼ିଟ୍ ବି ଭଲସେ ଆସେନି। ଆଉ ସେମିତି ଅଳ୍ପ ଅଳ୍ପ କିଛି ଜାଣିଛି। ଯିଏ ବି ଏଡ଼ିଟର ଯେଉଁ ପ୍ଲାଟଫର୍ମରେ କରୁଛ ପ୍ଲିଜ୍ କମେଣ୍ଟରେ କହିବ, ମୁଁ ବି ସେ ଚାହିଁବି ସେଥିରେ ଏଡ଼ିଟ୍ କରିବା ପାଇଁ। ଆଉ ବହୁତ ବି ବଡ଼ ବଡ଼ କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି। ଯାହା ପାଖରେ ବି ମୋ ବ୍ଲଗ୍ ପହଞ୍ଚିବ ପ୍ଲିଜ୍ ଦୟାକରି କହିବେ ମାନେ କେଉଁ ଆପ୍ରେ ଏଡ଼ିଟ୍ କଲେ ଭଲ ହେବ କହିବେ ଟିକେ। ଏବେ ତ ମୁଁ ସବସ୍କ୍ରିପସନ୍ ସେଟା ନେଇପାରିବିନି କାରଣ ମୋର ଚ୍ୟାନେଲ୍ ଷ୍ଟାର୍ଟ ଏବେ କଲି। ଏ ମଣ୍ଟାଇଜ୍ ଥୋଡ଼ି ନା ମଣ୍ଟାଇଜ୍ ହେଇଥିଲେ ମୁଁ ସବସ୍କ୍ରିପସନ୍ ନେଇ କରିପାରିଥାନ୍ତି। ଆଉ ସବସ୍କ୍ରିପସନ୍ ବି କେଉଁ ଆପ୍ରେ ନିଅନ୍ତି ମୁଁ ଏତେ ଭଲସେ ଜାଣିନି। ସମସ୍ତଙ୍କୁ ରିକ୍ୱେଷ୍ଟ ଯାହା ପାଖରେ ବ୍ଲଗ୍ ଯିବ ପ୍ଲିଜ୍ କ୍ୟାପକଟ୍ ହଉ, ମୁଁ ତ କ୍ୟାପକଟ୍ରେ କରେ ଆଉ VPN ବି ୟୁଜ୍ କରେ। ଆଉ ଆପଣମାନେ ତାଠୁ ଯଦି ଭଲ କିଛି ଆପ୍ ଥିବ ପ୍ଲିଜ୍ କହିବେ। ଏତିକି ମୁଁ କହି ରହୁଛି। ଜୟ ଜଗନ୍ନାଥ। ସମସ୍ତେ ସେମିତି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। କାଲିଠୁ ଭାବୁଛି ମିନି ବ୍ଲଗ୍ ମୁଁ ଷ୍ଟାର୍ଟ କରିବି। ଯଦି ମୋ ବ୍ଲଗ୍ ଭଲ ଲାଗେ ତାହେଲେ ସେ ସପୋର୍ଟ କରିବେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୁଁ ବି କିଛି ଜାଣିନି ମାନେ ବ୍ଲଗ୍ କେମିତି କଣ କରନ୍ତି ଇଏ ସିଏ। ଡିଭାଇସ୍ ହିଁ ଭଲ ଥାନ୍ତା ସେ ଗୋଟେ ଅଲଗା କଥା, ଡିଭାଇସ୍ ହିଁ ଭଲ ନାହିଁ। କିଛି ଜିନିଷ ବି ପାଖରେ ବି କିଛି ନାହିଁ। ଟାର୍ଗେଟ୍ ଥିଲା କି 3K ହେଲେ ମୁଁ ଷ୍ଟାର୍ଟ କରିବି। 3K ଫାଇନାଲ୍ କାଲି ହେଇଗଲା। ଭାବୁଛି କାଲିଠୁ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ଟାଇମ୍ ବି ଅଧିକ ମୋ ପାଖରେ ମିଳୁନାହିଁ। ଟାଇମ୍ ଯେଉଁଦିନ ମିଳିବ ମୁଁ ଭଲ ବ୍ଲଗ୍ କରିବା ପାଇଁ ଚାହିଁବି। ଆଉ ସବୁ ରହିଲା କି ଆପଣମାନଙ୍କର କିଛି ସପୋର୍ଟ ନୁହେଁ ତ ଖାଲି ଭିଡ଼ିଓକୁ ଲାଇକ୍ ବି କଲେ ସିନ୍ କଲେ ବି ଭ୍ୟୁ ଆସିଲେ ଭଲ ଲାଗିବ ଆଉ କିଛି ଭିଡ଼ିଓ ବନେଇବା ପାଇଁ। ରହିଲି ଜୟ ଜଗନ୍ନାଥ। ଆଉ ପ୍ଲିଜ୍ ଭିଡ଼ିଓ ଯାହା ଆସିବ ପ୍ଲିଜ୍ ଲାଇକ୍ ସବୁ କରିବେ, କମେଣ୍ଟ ବି କରିବେ। ରହିଲି ଜୟ ଜଗନ୍ନାଥ।